ଜୟ ମା ସମଲେଇ। ମୁଁ ସ୍ମୃତି, ସ୍ୱାଗତ କରୁଛି ସ୍ମୃତି କୁକିଂ ଚ୍ୟାନେଲରେ। ଆଜି ଆସନ୍ତୁ ବନେଇବା ବିରି ବରା ଆଉ ଘୁଗୁନି। ପ୍ରଥମେ ଚାଲନ୍ତୁ ବନାଇବା ଘୁଗୁନି। ସେଥିପାଇଁ କାଲି ରାତିରେ ବତୁରେଇଥିବା ମଟର ଓ କିଛି ଆଳୁ ନେଇ ପ୍ରଥମେ ସିଝାଇ ଦେବା। ଦେଖନ୍ତୁ, ମଟର ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଗୋଟେ ବାୱେଲକୁ କାଢ଼ି ନେବା। ସେହି କଡ଼େଇରେ କିଛି ସୋରିଷ ତେଲ ନେବା। ତାପରେ ଅଳ୍ପ ହିଙ୍ଗ ପକାଇବା। ବଟା ହୋଇଥିବା ପିଆଜ ଓ ହଳଦୀର 2 ଚାମଚ ପେଷ୍ଟ ପକାଇବା। ଆମେ ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ କଷି ନେବା। ତାପରେ ରସୁଣ ବଟା ଓ ଅଦା ବଟା ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। କିଛି ସମୟ ପରେ ଟମାଟୋ ଦେଇ ଗୋଳାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ ଗୋଳାଇ ନେବା। ତାପରେ ଅଳ୍ପ ଚିକେନ୍ ମସଲା ପକାଇବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ସିଝାଇଥିବା ମଟର ଆଳୁକୁ ଦେବା। ଏବେ ମଟର ତରକାରୀ ରେଡ଼ି ହୋଇଯାଇଛି। ସେଥିରେ ଗରମ ମସଲା ଦେଇ ଘୋଡ଼ାଇ ନେବା। ଏବେ ଚାଲନ୍ତୁ ବରାର ପ୍ରିପାରେସନ୍ କରିବା। ସେଥିପାଇଁ 2 କପ୍ ବିରିକୁ 5ରୁ 6 ଘଣ୍ଟା ବତୁରାଇ ବାଟି ନେଇଛି। ସେଥିରେ ଅଧ କପ୍ ସୁଜି ଦେଇ ଗୋଳାଇ ଦେବା। ଏବେ ସେଥିରେ କିଛି ପିଆଜ ଓ ଲଙ୍କାକୁ କାଟି କରି ଦେବା। କିଛି ଭୃସୁଙ୍ଗା ପତ୍ର, ଛେଚା ଅଦା, ଆମ୍ବ କଷିଆ ଅଦା, ଅଳ୍ପ ଜିରା ଓ ଜୁଆଣିକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ଦେଖନ୍ତୁ, ବରା ଛାଣିବା ପାଇଁ ରେଡ଼ି ହୋଇଯାଇଛି। ଏବେ ବରାକୁ ଛାଣିବା ପାଇଁ କଡ଼େଇରେ ତେଲ ଗରମ କରିବା। ବରା ବନାଇବା ପୂର୍ବରୁ ହାତକୁ ପାଣିରେ ଟିକେ ଓଦା କରି ନେବେ, ଯାହାଦ୍ୱାରା ହାତରେ ବ୍ୟାଟରଟି ଲାଗିବ ନାହିଁ, ବରା ଅତି ସୁନ୍ଦର ଭାବରେ ବନିବ। ଚାଲନ୍ତୁ, ଆମେ ଏବେ ଏହାକୁ ତେଲରେ ଛାଣିବା। ବରାକୁ ଏହି ଭାବରେ ଛାଣିବେ, ଯାହାଦ୍ୱାରା କି ବରାର ମଝି ପାର୍ଟଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ବରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ସବୁ ବରାକୁ ଛାଣି ନେବା। ଦେଖନ୍ତୁ, ବରା ଘୁଗୁନି ଏବେ ରେଡ଼ି ହୋଇଯାଇଛି। ଘରେ ବନାଇ ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।